ମାସ୍କ ଏ ଶବ୍ଦଟି ପ୍ରତ୍ୟେକଟି ମଣିଷର ଏବେ ତୁଣ୍ଡରେ ଆଉ ତୁଣ୍ଡି ଆକାରରେ ପରିଚୟ ପାଉଛି। କୋରୋନା ପରଠୁ କୋରୋନା କବଚର ଦାୟିତ୍ୱ ନିଭାଉଛି ଏ ମାସ୍କ। କନା ଖଣ୍ଡେ ହେଉ ପଛେ ମୁହଁରେ ନଦେଲେ ବାହାରକୁ ବାହାରି ହେଉନି, କାହିଁକିନା କାଳେ କୋରୋନା କାବୁ କରିନେବ ମନରେ ଏ ଭୟ ମାଡ଼ି ବସିଛି। ମଣିଷଠୁ ଆରମ୍ଭ କରି ପଶୁ ସମସ୍ତଙ୍କଠାରେ ବ୍ୟାପିସାରିଛି ଏ କୋରୋନା, ଆଉ ଏଥିପାଇଁ ପିଲାଠୁ ବୁଢ଼ା ସମସ୍ତଙ୍କ ପାଇଁ ମାସ୍କ ଏବେ ଯେମିତି ଏକ ପ୍ରକାର ଟାକ୍ସ ହେଲାଣି କହିଲେ କିଛି ଭୁଲ ହେବ ନାହିଁ। କିଏ ରୁମାଲଟିଏ ତ କିଏ କପଡ଼ା, ଆଉ କିଏ ସର୍ଜିକାଲ ମାସ୍କ ଭଳି ଭିନ୍ନ ଭିନ୍ନ ମାସ୍କ ବ୍ୟବହାର କରୁଥିବା ଏବେ ନଜର ଆସୁଛି। ଆଉ କୋରୋନାର ଦ୍ୱିତୀୟ ଲହର ଏବେ ଏତେ ଭୟଙ୍କର ହେଲାଣି ଯେ ଲୋକେ ଏବେ ଡବଲ ମାସ୍କ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏହାରି ଭିତରେ ମାସ୍କକୁ ନେଇ ଯୁବବର୍ଗଙ୍କ ମଧ୍ୟରେ ଫ୍ୟାସନ୍ ଦେଖିବାକୁ ମିଳିଲାଣି। ଭଳିକି ଭଳି ରଙ୍ଗ ବେରଙ୍ଗୀ ଡିଜାଇନ୍ର ମାସ୍କ ଏବେ ବଜାରରେ ଉପଲବ୍ଧ ହେଲାଣି। ନା ସେମିତି କେବେ ମାସ୍କ ଏବେ ନଥିଲା, କେବଳ ସେଇ ୱିଣ୍ଟର ସିଜିନ୍ରେ ଯାହା ଟିକେ ବିକ୍ରି ହୁଏ। ମାସ୍କ ଏବେ ଖୋଲା ଏବେ ଏମିତି ସିଚୁଏସନ୍ ଆସିବ ବୋଲି କିଏ ଜାଣିଥିଲା, ନହେଲେ ମାସ୍କ କିଏ ପିନ୍ଧେ, ଯାହାର ଟିକେ ଦମା ହମାରେ ସେମାନେ ପିନ୍ଧନ୍ତି। ମାସ୍କ ତ ବହୁତ ଭେରାଇଟି ଆସୁଛି, ତାପରେ ପ୍ରତି ଦୁଇ ତିନି ଦିନରେ ଭେରାଇଟି ନୂଆ ନୂଆ ପଳେଇ ଆସୁଛି, କାହିଁକିନା ବହୁତ ଲୋକ ଏବେ ମାସ୍କ ତିଆରି କଲେଣି ଘରେ, କାହିଁକିନା କାମ କିଛି ରହୁନି ଏବେ ପ୍ରାୟ ମେସିନ୍ ଦୋକାନମାନଙ୍କର, ସେମାନେ ସବୁ ମାସ୍କ ତିଆରି କଲେଣି, ସେଥିଲାଗି ବହୁତ ଭେରାଇଟି ଏବେ ଆସୁଛି। କୋରୋନା କାଳରେ ଏକ ପ୍ରକାର ରକ୍ଷା କବଚ ପାଲଟିଛି ମାସ୍କ। ଯଦି ସମସ୍ତେ ଠିକ୍ ଭାବେ ମାସ୍କ ବ୍ୟବହାର କରିବେ ତେବେ ହୁଏତ କୋରୋନାର ସଂକ୍ରମଣକୁ ସଟ୍ଡାଉନ୍ କରିବାରେ ଏହା ସହାୟକ ହେବ। ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।